ନମସ୍କାର ସାଙ୍ଗମାନେ, ମୋ ବୋଉ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସହଜିଆ ମାଛ ଝୋଳ ବନେଇବି, ଆପଣମାନଙ୍କୁ ଶିଖେଇବି। ଆପଣମାନେ ଶିଖିକି ଆପଣ ବନେଇବେ ଆଉ ଖାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି। ବନେଇବା ପାଇଁ ପ୍ରଥମେ ମାଛକୁ ଧୋଇକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇକି ମ୍ୟାରିନେଟ୍ କରି 15 ମିନିଟ୍ ଛାଡ଼ିଦେବେ। ତାପରେ ଆରମ୍ଭ କରିବେ। ବର୍ତ୍ତମାନ ମୁଁ ଏବେ ଷ୍ଟାର୍ଟ କରୁଛି। ଦେଖ, ମାଛ ତରକାରୀ। ପ୍ରଥମେ କଢ଼େଇରେ ତେଲ ପକାଇଲି, ସେଥିରେ ଜିରା, ସୋରିଷ ପକାଇଲି, ଫୁଟଣ। ତାପରେ ମୁଁ ପିଆଜ ପକାଇଲି। ପିଆଜ ଟିକେ ଭାଜିଦେଲି। ତାପରେ ମୁଁ ମାଛ ଯେଉଁ ମ୍ୟାରିନେଟ୍ କରି ରଖିଥିଲି 15 ମିନିଟ୍, ସେଇଥିରେ ପକାଇଦେଲି। ପକାଇକି ସେ ତାପରେ କ'ଣ କରିବେ ଦେଖନ୍ତୁ, ମାଛକୁ ଭଲସେ ସନ୍ତୁଳିବେ। ଏଇଟା ମୁଁ ଭାଜିନି ନା, ସନ୍ତୁଳି କରିବେ। ସନ୍ତୁଳିଆ ମାଛ ଟିକେ ତେଲରେ ଫ୍ରାଏ କରିଲା ପରି ସନ୍ତୁଳି ଦେବେ। ଅଳ୍ପ ସମୟ ଲାଗିବ। ତାପରେ ପକାଇବେ ଆମର ସୋରିଷ, ଜିରା ଆଉ ଲଙ୍କା ଆଉ ରସୁଣ, ଟିକେ ନାକୁ ଅଦା ପକାଇବେ। ସେଇଟା ଗୋଟେ ପେଷ୍ଟ କରିଦେଇଥିବେ। ସେ ପେଷ୍ଟରେ ଟିକେ ଲୁଣ ପକାଇବେ, ନହେଲେ ସୋରିଷ ବଟାଟା ପିତା ଲାଗିବ ଖାଲିରେ ବାଟିଲେ। ଏପଟେ ମୋର ହେଇଗଲା ମାଛ ସନ୍ତୁଳା। ଆରାମସେ ଧୀରେ ଧୀରେ କରିବେ, କାହିଁକିନା ମାଛ ଗୁଡ଼ା ଫାଟିଯିବ। ଦେଖନ୍ତୁ, ଏପଟେ ମୁଁ ଭଲସେ ପାଣି କରିଦେଲି। ପାଣି କରିକି ଏବେ ବର୍ତ୍ତମାନ ସେଥିରେ ଆଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ସେତିକିରେ ଝୋଳଟା ବନେଇବେ। ପକାଇଦେଲି। ଆପଣମାନେ ବି ଏମିତି କରିବେ। ପକାଇଦେବେ, ତାପରେ ଭଲସେ ମାଛ ଲାଗିଯାଇଥିବ ତଳେ, ପିଠା ଖଡ଼ିକାରେ ଟିକେ ତାକୁ ଦହଲେଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ଏପଟେ ଗୋଟେ ଟମାଟୋ ଦୁଇଟା ମୁଁ ପେଷ୍ଟ କରିକି ରଖିବି। ସେଥିରେ ମାଛ ଓହ୍ଲେଇଲା ବେଳକୁ ସେ ପେଷ୍ଟଟା ପକାଇଦେବି। ପକାଇକି ଅଳ୍ପ ସମୟ ରଖିଲା ପରେ, ମାଛ ତରକାରୀ କିନା ବେଶୀ ସମୟ ବସେଇବେନି। ବେଶୀ ସମୟ ବସେଇଲେ ମାଛଟା ଏତେ ଟେଷ୍ଟ ଲାଗିବନି। ବର୍ତ୍ତମାନ 10 ମିନିଟ୍ ସନ୍ତୁଳିବେ। 5 ମିନିଟ୍ ମସଲା ଦେଲା ପରେ 5 ମିନିଟ୍ ବସେଇବେ, ଆଉ 5 ମିନିଟ୍ ଏଇ ଟମାଟୋଟା ଦେଲା ପରେ ବସେଇ। ଦେଖନ୍ତୁ, ଏବେ ମୁଁ ମସଲା ଦେଇକି ବସେଇଥିଲି। ଏବେ ବର୍ତ୍ତମାନ ଟମାଟୋ ଦେଇଦେଲି। ଟମାଟୋ ପେଷ୍ଟଟା ପୁରା ଫାଇନ୍ ପେଷ୍ଟଟା ବନେଇ ଦେଇଥିବେ, ସେଥିରେ ଆଡ଼୍ କରିଦେଲି। ମୋର ମାଛ ଫୁଟି ଆସିଲାଣି ବର୍ତ୍ତମାନ। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି। ସ୍ୱାଦ ଅନୁସାରେ ଲୁଣ ଟିକେ ଆଉ ଟିକେ ପକାଇଦେବି। ମୁଁ ଅଳ୍ପ ଲୁଣ ଆଗରୁ ଦେଇଥିଲି ମାଛରେ, ସେଥିପାଇଁ ଟିକେ ଲୁଣ ପକାଇଲି। ବର୍ତ୍ତମାନ ହେଇଗଲା। ଚାଲନ୍ତୁ ମାଛ ପରସାଏ। ମୋର ମାଛ ତରକାରୀ ପୁରା ବନିଗଲା। ଏ ମାଛ ପରସିବା ଆଉ ବହୁତ ସୁଆଦିଆ ହେଇଥିଲା ମୋର ମାଛ ଝୋଳ। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ମୋର ଚ୍ୟାନେଲକୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।